ଗ୍ରୀଷ୍ମ ଋତୁ ଫାଷ୍ଟ ଅଛି ଉପକ୍ରମଟି। ଉପକ୍ରମରେ ଲେଖାଯାଉଛି ବୈଶାଖ ଓ ଜ୍ୟେଷ୍ଠ ମାସ ହେଉଛି ଗ୍ରୀଷ୍ମ ଋତୁର ସମୟ। ଏହି ସମୟରେ ଭୀଷଣ ଖରା ହୁଏ। ଏହି ସମୟକୁ ଲକ୍ଷ୍ୟ କରି ଭକ୍ତ କବି ମଧୁସୂଦନ ରାଓ କବି ଲେଖିଛନ୍ତି ଗ୍ରୀଷ୍ମେ ବୈଶାଖ ଜ୍ୟୈଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଏହି ସମୟରେ ଭୟଙ୍କର ଗରମ ହୋଇଥିବାରୁ ଏହି ଋତୁକୁ ଗ୍ରୀଷ୍ମ ଋତୁ କୁହାଯାଏ। ଋତୁ ତାଲିକାରେ ଗ୍ରୀଷ୍ମ ଋତୁରେ ସ୍ଥାନ ସର୍ବପ୍ରଥମ ରହିଛି। ଗ୍ରୀଷ୍ମ ଋତୁର କାରଣ ଲେଖମୁ। ସୂର୍ଯ୍ୟଙ୍କ ଚାରିପାଖରେ ଥରେ ବୁଲି ଆସିବାକୁ ପୃଥିବୀକୁ 1 ବର୍ଷ ଲାଗେ। ଏହି ସମୟରେ ପୃଥିବୀ କେତେବେଳେ ସୂର୍ଯ୍ୟଙ୍କ ଠାରୁ ଦୂରରେ ଗତି କରେ, ପୁଣି କେତେବେଳେ ସୂର୍ଯ୍ୟଙ୍କର ନିକଟରେ ହୋଇ ଗତି କରେ। ପୃଥିବୀ ଯେତେବେଳେ ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ହୁଏ, ସେତେବେଳେ ପୃଥିବୀର ଯେଉଁ ପାଖଟି ସୂର୍ଯ୍ୟଙ୍କ ଆଡ଼କୁ ରହିଥାଏ, ସେହି ପାଖଟିରେ ଭୀଷଣ ଗରମ ହୁଏ। ତେଣୁ ଏହି ସମୟରେ ପୃଥିବୀର ସେହି ପାଖଟିରେ ଗ୍ରୀଷ୍ମ ଋତୁ ହୋଇଥାଏ। ଗ୍ରୀଷ୍ମ ଋତୁର ପ୍ରକୃତି। ଗ୍ରୀଷ୍ମ ଋତୁରେ ଭୀଷଣ ଗରମ ହୁଏ। ସୂର୍ଯ୍ୟଙ୍କ ଉତ୍ତାପ ପୃଥିବୀ ଜଲି ପୋଡ଼ି ଛାରଖାର ହେଲା ପରି ଜଣାପଡ଼େ। ନଈ, ନାଲ ଓ କୂଅ ପୋଖରୀମାନେ ଶୁଖିଯାଏ। ବଡ଼ ବଡ଼ ନଦୀ ଓ ଗଭୀର ପୁଷ୍କରିଣୀର ବହୁତ ଜଳ କମିଯାଏ। ଏହି ସବୁ ଜଳ ଖରା ତାତିରେ ବାଷ୍ପ ଆକାରରେ ଆକାଶକୁ ଚାଲିଯାଏ। ଖରା ବେଳେ ଯାକ ଗରମ ପବନ ବହୁଥାଏ। ବାଟୋଇମାନେ ଶେଷରେ ଅଧୀର ହୁଅନ୍ତି। ପାଣି ଅଭାବର ତାଲ ଫାଟିଗଲା ପରି ବୋଧ ହୁଏ। ଏହି ସମୟରେ ସେମାନେ ଦୂରରୁ ମୃତ ତୃଷ୍ଣା ଦେଖି ତାହାକୁ ଜଳ ବୋଲି ମନେକରି ଧାଇଁ ଯାଆନ୍ତି। ମାତ୍ର ସେ ପ୍ରକୃତରେ ଜଳ ନୁହେଁ, ତେଣୁ ସେମାନେ ନିରାଶ ହୁଅନ୍ତି। ପୁଣି ଦୂରକୁ ସେହିପରି ସେମାନେ ମୃଗ ତୃଷ୍ଣା ଦେଖାଯାଏ। ଏହି କଥାକୁ ଲକ୍ଷ୍ୟ କରି କବି ମଧୁସୂଦନ ରାଓ ଲେଖିଛନ୍ତି କଲାଭ୍ରମରକୁ କିଣି ନୀଳିମାରେ ଦିଶେ ମୃଗ ତୃଷ୍ଣା ଜଳ। ଧାନ୍ତେ ପଥିକ ଅଦୃଶ୍ୟ ହୁଅନ୍ତି ପଥିକାତା ବିଫଲ। ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣରେ ପୃଥିବୀ ତାତିଥାଏ। ବାଟଘାଟ ଓ ନଈ ବାଲି ତାତି ଖଇ ଫୁଟେ। ବାଟୋଇ ସେହି ତାତିଲା ବାଲିରେ ଚାଲି ନ ପାରି ଡେଇଁ ଡେଇଁ ଗତି କରେ। ଏହି ତାତିଲା ବାଟକୁ ଲକ୍ଷ୍ୟ କରି କବି ଦୀନକୃଷ୍ଣ ଦାସ ଲେଖିଛନ୍ତି କରାଇଲା ନୃତ୍ୟ ପାଥିକ ପଦକୁ ସଂଗ୍ରାମ ଭୂମି ଅସ୍ୟବତ। ଏହି ଋତୁରେ ଖରାବେଳେ ତାତିଲା ପବନରେ ତାତିଲା ଧୂଳି ଉଡୁଥାଏ। ମନୁଷ୍ୟ, ପଶୁପକ୍ଷୀ, କୀଟପତଙ୍ଗ ସମସ୍ତ ଶେଷରେ କାତରେ ହୋଇ ପଡ଼ନ୍ତି। ଖରାବେଳେ ମଣିଷମାନେ ଘର ଭିତରେ ଆଶ୍ରୟ ନିଅନ୍ତି। ସେମାନଙ୍କୁ ଦେହରୁ ବହୁତ ଝାଳ ବହେ। ସେମାନେ ବିଛଣାରେ ବିଛୋଇ ଦେହକୁ ଶୀତଳ କରନ୍ତି। ଏହି ଋତୁରେ ଜଙ୍ଗଲରେ ନିଆଁ ଲାଗି ବହୁତ ମୂଲ୍ୟବାନ ଗଛ ପୋଡ଼ିଯାଏ। ସନ୍ଧ୍ୟାବେଳେ ଏହି ଋତୁରେ ଶୀତଳ ପବନ ବହେ। ଏହି ଋତୁରେ ଆମ୍ବ, ପଣସ ପ୍ରଭୃତି ଫଳ ପାଚେ। ସନ୍ଧ୍ୟାବେଳେ ମଲ୍ଲୀ ଓ ହେନା ଫୁଲ ଫୁଟି ଚାରିଆଡ଼କୁ ବାସ ଛୁଟାଇ ଦିଏ। ଗ୍ରୀଷ୍ମ ଋତୁର ଅପକାରିତା। ଏହି ଋତୁରେ ଭୀଷଣ ଖରା ଓ ଗରମ ଯୋଗୁଁ ଲୋକମାନେ ବଡ଼ ବଡ଼ କଷ୍ଟ ପାଆନ୍ତି। ଅନ୍ୟାନ୍ୟ ପ୍ରାଣୀମାନେ ମଧ୍ୟ ସେହିପରି କଷ୍ଟ ଭୋଗ କରନ୍ତି। କୂଅ, ପୋଖରୀ, ନଈ, ନାଳ ସବୁ ଶୁଖିଯିବାରୁ ଜଳ ଅଭାବ ଘଟେ। ପାଣି ଶୁଖି ଯେଉଁଠି ଅଳ୍ପ ପାଣି ଥାଏ, ସେ ସବୁ ଗୋଲିଆ ହୋଇ ଯାଇଥାଏ। ଘାସ ସବୁ ମରିଯିବାରୁ ଗୋରୁମାନେ ଚରା ନ ପାଇ କଷ୍ଟ ପାଆନ୍ତି। ସେହି କାରଣରୁ ଗାଈଗୁଡ଼ିକୁ ବେଶୀ ଦୁଧ ଦେଇ ପାରନ୍ତି ନାହିଁ। ବଗିଚା ଗୁଡ଼ିକରେ ପାଣି ଅଭାବରୁ ଗଛ ଓ ଚାରା ଗଛ ମରିଯାଏ। ଖରା ତାତିରେ ଲୋକମାନେ ବେଶୀ ସମୟ କାମ କରିପାରନ୍ତି ନାହିଁ। ଏହି ଋତୁରେ ସାମାନ୍ୟ କାରଣରୁ ନିଆଁ ଲାଗି ଘରଦ୍ୱାର ଓ ଗାଁ ଗଣ୍ଡା ପୋଡ଼ି ଛାରଖାର ହୋଇଯାଏ। ଏହି ଋତୁରେ ପ୍ରଥମ ଭାଗରେ ବସନ୍ତ ରୋଗ ଓ ଶେଷ ଭାଗରେ ବିସୂଚିକ ରୋଗ ଦେଖାଯାଏ। ଦେହରେ ବହୁତ ବଥ ଓ ବ୍ରଣ ଉଠି ପିଲାମାନେ ବଡ଼ କଷ୍ଟ ଭୋଗ କରନ୍ତି। ଗ୍ରୀଷ୍ମ ଋତୁର ଉପକାରିତା। ସୂର୍ଯ୍ୟ ଉତ୍ତାପ ପରେ ଜଳବାଷ୍ପ ଆକାରରେ ଉଠିଯାଇ ଆକାଶରେ ଥାଏ। ସେହି ବାଷ୍ପ ମେଘ ହୋଇ ବର୍ଷା ଋତୁରେ ବର୍ଷେ। ତେଣୁ
ଗ୍ରୀଷ୍ମ ଋତୁ ହେଉଛି ବର୍ଷା ଋତୁର ଜନକ। ଗ୍ରୀଷ୍ମ ଋତୁର ଏହି ଉପକାରିତା ଲକ୍ଷ୍ୟ କରି ମଧୁସୂଦନ ରାଓ ଲେଖିଛନ୍ତି, ନିଧାଘ ସମୟ ହେଲେ ଦାରୁଣ ଅଟେ ଜଗତର ମିତ୍ର, ଜନମାଇ ମେଘ ସାଧେ ପ୍ରାଣୀ ହିତ, ବିଧି ବିଧାନ ବିଚିତ୍ର। ଗ୍ରୀଷ୍ମ ଋତୁରେ ପ୍ରାଣୀମାନେ ଶୀତ ଦିନର ଶୀତ କଷ୍ଟରୁ ରକ୍ଷା ପାଆନ୍ତି। ଏହି ଋତୁରେ ପାଚିଲା ଆମ୍ବ, ପଣସ ଓ ସପୁରୀ ଖାଇବାକୁ ମିଳେ। ଏହି ଋତୁରେ ସନ୍ଧ୍ୟାବେଳେ ମଲ୍ଲୀ ଓ ହେନା ଫୁଲ ଫୁଟି ଚାରିଆଡ଼େ ସୁବାସ ବିଛାଇ ଦିଏ। ବାଟ ଶୁଖିଲା ଥିବାରୁ ଲୋକମାନେ ସୁବିଧାରେ ଚାରିଆଡ଼କୁ ଯାଇପାରନ୍ତି। ଏହି ଋତୁରେ ଅବଶ୍ୟ ଗରମ ହୁଏ, କିନ୍ତୁ କନା ବା ତାଲପତ୍ର ଛତା, ସୋଲ ତିଆରି ଟୋପି, ବେତ ତିଆରି ଟୋପର ଏବଂ ବିଛଣା ବ୍ୟବହାର କରି ଲୋକମାନେ ଗ୍ରୀଷ୍ମ କଷ୍ଟରୁ ରକ୍ଷା ପାଆନ୍ତି। ଖରାଦିନେ ମଝିରେ ମଝିରେ କୁଆପଥର ସହିତ ବର୍ଷା ହୋଇ ପୃଥିବୀକୁ କିଛି ଦିନ ଲାଗି ଶୀତଳ କରିଦିଏ। ଏହି ଋତୁରେ ପିଲାମାନେ ସ୍କୁଲ ଛୁଟି ପରେ କରିବାକୁ ଅଧିକ ସମୟ ପାଆନ୍ତି। ପଣ ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ସାବିତ୍ରୀ ବ୍ରତ, ଚନ୍ଦନ ଯାତ୍ରା ଓ ରଜ ହେଉଛି ଗ୍ରୀଷ୍ମ ଋତୁର ପ୍ରଧାନ ହିନ୍ଦୁ ପର୍ବ। ଲାଷ୍ଟ ଲେଖା ଅଛି ଶେଷ କଥା, ସଂସାରରେ କୌଣସି କଥା ସମ୍ପୂର୍ଣ୍ଣ ଭଲ ନୁହେଁ କି ସମ୍ପୂର୍ଣ୍ଣ ମନ୍ଦ ନୁହେଁ। ଗ୍ରୀଷ୍ମ ଋତୁରେ ଆମମାନଙ୍କ କେତେ ଅସୁବିଧା ଘଟିଲେ ମଧ୍ୟ ବହୁତ ସୁବିଧା ଘଟିଥାଏ। ତେଣୁ ଅନ୍ୟାନ୍ୟ ଋତୁ ପରି ଗ୍ରୀଷ୍ମ ଋତୁକୁ ମଧ୍ୟ ଆମେମାନେ ସ୍ୱାଗତ କରୁ।